ଶୀଘ୍ର ଚମକିବ ବାବା ଚନ୍ଦ୍ରଶେଖର କ୍ଷେତ୍ର କପିଳାସ। ପୁନର୍ବିକାଶ ସହ ଆଧ୍ୟାତ୍ମିକତାର ହେବ ପରିପ୍ରକାଶ। ପିଠରେ ସଂସ୍କୃତ ବିଦ୍ୟାଳୟ ଖୋଲିବା ଲାଗି ଧର୍ମେନ୍ଦ୍ରଙ୍କ ପ୍ରତିଶ୍ରୁତି। ଏସ୍ଆଇ ତତ୍ତ୍ୱାବଧାନରେ ହେବ ଶୈବ କ୍ଷେତ୍ରର ସାମଗ୍ରିକ ଉନ୍ନତି। ବାବା ଚନ୍ଦ୍ରଶେଖର କି ଜୟ! ବାବା ଚନ୍ଦ୍ରଶେଖର କି ଜୟ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଓଡ଼ିଶାର ଅନ୍ୟତମ ପ୍ରାଚୀନ ତଥା ପ୍ରସିଦ୍ଧ ଶୈବ କ୍ଷେତ୍ର ଢେଙ୍କାନାଳର କପିଳାସ ପୀଠର ହେବ ପୁନର୍ବିକାଶ। ପାହାଚଠାରୁ ମନ୍ଦିର ଗର୍ଭଗୃହ ଯାଏ ସବୁକିଛି ଚମକିବ। ଭକ୍ତଙ୍କ ଦର୍ଶନରେ ସୁବିଧା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପୀଠ ପରିସରରେ ହେବ ଜଳ ନିଷ୍କାସନ ବ୍ୟବସ୍ଥା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କପିଳାସ ପରିଦର୍ଶନରେ ଯାଇ ଏହି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ମୁଁ ଗୋଟିଏ ଏଏସ୍ଆଇର ଆଉ ସଂସ୍କୃତି ବିଭାଗର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳକୁ ଏଠିକି ପଠାଇବି। 1400-1500 ଶତାବ୍ଦୀର ଇଏ ପୁରାତନ କୀର୍ତ୍ତିରାଜି ଆହୁରି କୋଉ ଭଳିଆ ଭବ୍ୟ ସୁନ୍ଦର ଆଧ୍ୟାତ୍ମିକତାରେ ଭରି ଉଠିବ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଏଏସ୍ଆଇ ଅଧିକାରୀଙ୍କୁ ସାଙ୍ଗରେ ନେଇ କପିଳାସ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ମନ୍ଦିରରେ ଏଏସ୍ଆଇ ପକ୍ଷରୁ ଆରମ୍ଭ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ଦେଖିଥିଲେ। ଏଥିସହ ମନ୍ଦିର ସେବାୟତଙ୍କଠାରୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଧର୍ମେନ୍ଦ୍ର। ପ୍ରାକ୍ଟିକାଲି ଯେଉଁ ଡେଭଲପମେଣ୍ଟ ୱାର୍କ ଅଛି, ପ୍ରାକ୍ଟିକାଲି ଯେଉଁ ଷ୍ଟୋନ୍ ଫ୍ଲୋରିଙ୍ଗ ଅଛି, ଯେଉଁ ୱାଟର ଲିକେଜ୍ ଅଛି, ତାର ଡେଭଲପମେଣ୍ଟ କାମ କରାଯିବ। ପ୍ଲସ୍ ଯେମିତି ଟୁରିଷ୍ଟ ଏମିନିଟି ଯେଉଁ ଫାସିଲିଟି ଗୁଡ଼ାକ ମଧ୍ୟ ଭଲ କରାଯିବ ଆଗାମୀ ଦିନରେ। ପ୍ଲସ୍ ଆମର ଯେଉଁ ଷ୍ଟେପ୍ ପଡ଼ିଛି, ମଧ୍ୟ 240 ଷ୍ଟେପ୍ କମ୍ପ୍ଲିଟ୍ ହୋଇଛି, ସେଟାକୁ ମଧ୍ୟ ଆମେ ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ କରିବୁ। ଆମର ଆଉ ବାକି କିଛି ଯାହା ରହିଲା, ପାଚରୁ ପାଉଛ ବନା ହେବ, ତା ସହିତ ଗୋଟେ ରେନ୍ ସେଲ୍ଟର ଦିଆଯିବ ଲୋକ, ପ୍ଲସ୍ ଏମିନିଟି ମଧ୍ୟ ଆମେ ଦିଆଯିବ। ଆମେ ତାଙ୍କ ଉପରେ ଅଭିଯୋଗ କରୁଛୁ ଯେ ଆମର ଗର୍ଭଗୃହ ମନ୍ଦିର ଭିତରେ ଯେଉଁ ପାଣି ଗଳୁଛି, ଆଉ ଆମର ଯେଉଁ ଜଗମୋହନ ଅଛି, ଜଗମୋହନରେ ପାଣି ଗଳୁଛି, ବିଶ୍ୱନାଥ ମନ୍ଦିରର ମଣିକନ୍ୟାରେ ମଧ୍ୟ ପାଣି ଗଳୁଛି, ସେ ବିଷୟରେ ଆମେ ତାଙ୍କୁ କହୁଛୁ। ସେ କହିଛନ୍ତି ଯେ ଆମେ ୟା ବିଷୟରେ ବିଶେଷଜ୍ଞ ବୈଜ୍ଞାନିକମାନଙ୍କୁ ଜଣେଇକି ତଦାରଖ କରିବୁ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଅବସରରେ ମନ୍ଦିର ସେବାୟତମାନେ କପିଳାସର ଏକ ସଂସ୍କୃତ ବିଦ୍ୟାଳୟ ଖୋଲିବା ପାଇଁ ଅନୁରୋଧ କରିଥିଲେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ସଂସ୍କୃତ ପ୍ରତିଷ୍ଠାନର ଅଧିକାରୀଙ୍କୁ କପିଳାସ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ଭାରତ ସରକାରଙ୍କର ସଂସ୍କୃତ ରାଷ୍ଟ୍ରୀୟ ସଂସ୍କୃତ ପ୍ରତିଷ୍ଠାନକୁ ମୁଁ ଖୁବ୍ ଶୀଘ୍ର ଏଠିକି ପଠାଇବି। ଏଇଠି ଗୋଟିଏ ଆଧ୍ୟାତ୍ମିକ ପରମ୍ପରାକୁ, ଶାସ୍ତ୍ରୀୟ ପରମ୍ପରାକୁ ଏଠିକାର ସେବକ ବନ୍ଧୁମାନଙ୍କର ଆଧୁନିକ ବିଦ୍ୟା ସହ ପରମ୍ପରାଗତ ବିଦ୍ୟାକୁ ଯୋଡ଼ିବା ପାଇଁ ଇଏ ବିଦ୍ୟାଳୟ ଏଠି ଆରମ୍ଭ କରାଇବା, ଯାହାଦ୍ୱାରା କି ଆମର ସମାଜ ସଭ୍ୟତା ସଂସ୍କୃତିର ନିରନ୍ତରତା ବଜାୟ ରହିବ। ବହୁତ ଲୋକ ଆମର ଯେଉଁ ସେବାୟତମାନେ ଶିକ୍ଷା ଗ୍ରହଣ କରିବେ, ଆଞ୍ଚଳିକ ଲୋକ ବି ଶିକ୍ଷା ଗ୍ରହଣ କରିବେ, ଆମେ ବି ସେଟା ତାଙ୍କ ଉପରେ ଦାବି ରଖିଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ସହ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। କପିଳାସ କ୍ଷେତ୍ରରେ ଅବସ୍ଥିତ ଅନ୍ୟ ଦେବଦେବୀଙ୍କ ମନ୍ଦିର ବି ଦର୍ଶନ କରିଥିଲେ ଧର୍ମେନ୍ଦ୍ର। ଏହି ଅବସରରେ କପିଳାସ ପୀଠକୁ ନେଇ ତାଙ୍କ ପିଲାବେଳର ଅନୁଭୂତି ବର୍ଣ୍ଣନା କରିଥିଲେ କେନ୍ଦ୍ରମନ୍ତ୍ରୀ। ମୁଁ ପିଲାଦିନେ ଆସିଛି ଏଠିକି, ଗାଡ଼ିରେ ବି ଆସିଛି, ଅନେକ ମାଙ୍କଡ଼ ଥାନ୍ତି, ଏବେ ଟିକେ ବୋଧେ ମାଙ୍କଡ଼ କମିଗଲେଣି, ନହେଲେ କପିଳାସ ଆସିବ ଆଉ ମାଙ୍କଡ଼ ସାଙ୍ଗରେ ଗୋଟେ ଯୁଦ୍ଧ ହୁଏ, ହନୁମାନଙ୍କ ସାଙ୍ଗରେ ଏଠି ଯୁଦ୍ଧ ହୁଏ। ପିଲାଦିନେ ମନେ ଅଛି ଆମେ ସବୁ କଦଳୀ ବିସ୍କୁଟ ନେଇକି ଆସୁ, ବାପା ମାଙ୍କ ସାଙ୍ଗେ ଆମେ ଆସୁଥିଲୁ ଆଗ, ଏଇଠି ତାଙ୍କୁ ଆମେ ଦେଇକି ଯାଉ, ତାଙ୍କୁ ବି ପ୍ରସାଦ ଦେଇକି ଯାଉ। ପର୍ବତ ଶିଖରରେ ଅନାଦି କାଳରୁ ପୂଜା ପାଇ ଆସୁଥିବା ପ୍ରଭୁ ଚନ୍ଦ୍ରଶେଖରଙ୍କ ଏହି ପ୍ରାଚୀନ କ୍ଷେତ୍ରର ରହିଛି ପୌରାଣିକ ମହତ୍ତ୍ୱ। ଏହି ପୀଠର ପୁନଃ ବିକାଶ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନ୍ଦିରର ସେବାୟତଙ୍କ ସହ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଉତ୍ସାହିତ କରିଛି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।